ଦୀର୍ଘ 12 ବର୍ଷ କାଳ ଲହୁଲୁହ ଢାଳି ଯୋଉ କାମରେ ହାତ ଦେଲି ତାହା ଆଜି ପୂର୍ଣ୍ଣ ହେଇପାରିଲାନି। ଏ ଚୂଳବିହୀନ ମନ୍ଦିର ମତେ ଉପହାସ କରୁଛି। ପ୍ରଭୁ, ତମେ ହିଁ ଏବେ ସାହା ହୁଅ। ଏ କାମ କେମିତି ଶେଷ ହବ? ମନ୍ଦିରର ଚୂଳ କିଏ ମାରିବ? ହେ ଠାକୁରେ, ମୋତେ ଆଶୀର୍ବାଦ କର, ମୁଁ ଯେମିତି ଆଜି ମୋ ବାପାଙ୍କୁ ଫେରାଇ ଆଣିବି। ମଉସା, ଚନ୍ଦ୍ରଭାଗାକୁ ରାସ୍ତା ଏଇପଟେ ତା? ହଁ, ହେଲେ ତୁ କିଏ ରେ ବାପ? ଏକା ଏ ଜଙ୍ଗଲ ଭିତରେ କୁଆଡେ ଯାଉଛୁ? ମୁଁ ଧରମା, ବିଶୁ ମହାରଣାଙ୍କ ପୁଅ। ଓହୋ, ତୁ ବିଶୁର ପୁଅ। ହଉ ହଉ, ଦେଖିକି ଯା ରେ ବାପ, ଅନ୍ଧାର ହେଲାଣି। ୟାକୁ ମୋ ବାବା ଗଢିଛନ୍ତି। ମୁଁ ବିଶ୍ୱାସ କରିପାରୁନି, କି ସୁନ୍ଦର ଏ କାରୁକାର୍ଯ୍ୟ। ସତେ ଯେମିତି ଓଡ଼ିଆ କାରିଗର ପଥର ଦିହରେ ଜୀବନ ଦେଇ ଦେଇଛି। ହେଲେ ଯାହାର ମୁଣ୍ଡ ନାହିଁ, ଜୀବନ ଥାଇ କି ଲାଭ? ବାବା, କଣ ଆପଣ ହେଉଛନ୍ତି ବିଶୁ ମହାରଣା? ହଁ, ହେଲେ ତୁ କିଏ? ଏଠି କଣ କରୁଛୁ? ନାଇଁ, ମୁଁ ଏଇ ଦେଉଳକୁ ଦେଖୁଥିଲି। ହେଲେ ବାବା, କୁହ ତ, ଦଧିନଉତି ବସି ପାରୁନି କାହିଁକି? ସେ କଥା ତ ମୁଁ ବି ବୁଝିପାରୁନି। ବାବା, ମୋତେ ଲାଗୁଛି କୋଉଠି ଗୋଟେ ଦୋଷ ରହିଯାଉଛି। ବୋଧେ ଦେଉଳର ଘନକେନ୍ଦ୍ର ସହ ଦଧିନଉତି ଗୋଟାଏ ସରଳ ରେଖାରେ ରହିପାରୁନି। କିଏ ରେ ତୁ? ଏତେ କଥା ତୋତେ କେମିତି ଜଣା? ଏସବୁ ମୁଁ ମୋ ବାବାଙ୍କ ପୋଥିରୁ ପଢିଛି। ବାବା, ତମେ ମୋତେ ଥରେ ଆଦେଶ ଦିଅ, ମୁଁ ଚେଷ୍ଟା କରି ଦେଖେ। ନା, କେବେ ନୁହେଁ। ଆରେ ବିଶୁ ଭାଇ, ସେ ଛୁଆଟା କହୁଛି ଯଦି ଚେଷ୍ଟା କରିବ କରୁ, ତାକୁ ଛାଡିକି ତୁ ଆସେ ଏପଟେ। ବାବା, ତମେ ମୋତେ ଆଜ୍ଞା ଦିଅ। ହଉ ବାବା, ଯା, ହେଲେ ଦେଖିକି ସାବଧାନର ସହ କାମ କରିବୁ। ହେ ସୂର୍ଯ୍ୟ ଦେବ, ମୋତେ ଆଶୀର୍ବାଦ କର। ଅସମ୍ଭବ। ଯାହା ଏ 1200 ବଢେଇ 12 ବର୍ଷ ହେଲା କରିପାରିଲେନି, ତାହା ଏଇ 12 ବର୍ଷର ପିଲା କରି ଦେଖେଇଲା। କିଏ ତୁ? ତୋ ପରିଚୟ କଣ? ବାବା, ମୁଁ ତମ ପୁଅ।